ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ବ୍ଲଗ୍ଟି ମୁଁ କରୁଛି କ'ଣ ନା, ଯେହେତୁ ଆମ ଘରେ ହବିଷ ଭାତ, ଡାଲମା ଓ ଖଟା ହେଇଥିଲା, ସେଥିଲାଗି ମୁଁ ଏଇ ଭିଡ଼ିଓଟା ବନେଇଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ଆଉ ଆର ରେସିପି କ'ଣ ନା, ମୁଁ ଯେହେତୁ ଓଉ ଖଟାଟା କଲି, ସେଥିଲାଗି ମୁଁ ଆପଣଙ୍କୁ ଏହି ରେସିପିଟା ସେୟାର କରିବି ବୋଲି ଭାବିଲି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭଲ ଲାଗିଛି କି ନାହିଁ। ଏଠି କ'ଣ ନା, ମୁଁ ଓଉଟାକୁ ସିଝେଇ ନେଇଛି। କ'ଣ ନା, ମୁଁ ଆମର ଯେହେତୁ ଘରେ କମ୍ ମେମ୍ବର ଅଛନ୍ତି, ସେଥିଲାଗି କ'ଣ ନା, ମୁଁ ଗୋଟିଏ ଓଉ ଖଟା ନେଇଛି। ଓଉଟାକୁ ଏବେ ମୁଁ ସିଝେଇ ଦେଇଛି ଆଉ ବେଶୀ ବି ସିଝେଇ ଦେଇଛି, କାହିଁକିନା ନିହାତି ଟିକେ ସିଝିଲେ ହିଁ ବହୁତ ଭଲ ଲାଗିବ। ଏଥିରେ କ'ଣ ନା, ମୁଁ ଅଳ୍ପ ଟିକେ ଜିରା ଆଉ ସୋରିଷ, ତିନିଟା ଶୁଖିଲା ଲଙ୍କା ଦେଇଛି। ଯେହେତୁ ଟିକେ ଲଙ୍କା କ'ଣ ନା, ରାଗ ଟିକେ ଭଲ ଲାଗିବ, ରାଗ ରାଗ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଆଉ ଏଇଟା କ'ଣ ନା, ଏବେ ମୋର ଓଉ ଖଟା ମାନେ ଓଉ ସିଝିଗଲାଣି। ଏବେ ଆକୁ ମୁଁ ବାହାର କରିଦେଇଛି। ଏବେ କ'ଣ ନା, କଡ଼େଇଟା ମୁଁ ବସେଇ ଦେଇଛି। କଡ଼େଇଟା କ'ଣ ନା, ଟିକେ ତାତିଲାଣି। ଏଥିରେ ଅଳ୍ପ ଟିକେ ମୁଁ ପକେଇ ସାରିଲିଣି, ଅଳ୍ପ ଟିକେ ଲଙ୍କା। ଖଟା ଫ୍ଲେଭର ପାଇଁ ମୁଁ ଟିକେ ଟିକେ ମାନେ ଟିକେ ଏବେ କ'ଣ ନା, ଟିକେ ମାନେ ବେଶୀ ବି ତାତିଗଲାଣି, କିନ୍ତୁ ଏତେ ତାତିବା କଥା ନୁହେଁ, ଟିକେ ବେଶୀ ତାତିଗଲାଣି। ଏବେ କ'ଣ ନା, ମୁଁ ଏଇଟା ଯେଉଁ ଆମର ପେଷ୍ଟ କରିଦେଇଛି, ଜିରା ଆଉ ସୋରିଷ ଲଙ୍କାର ତାର ପେଷ୍ଟ ବନେଇ ଦେଇଛି। ଆକୁ ଟିକେ ଫୁଟିବା ପାଇଁ ବେଶୀ ନାହିଁ, 4-5 ମିନିଟ୍ ଛାଡ଼ିଦେବା, କାହିଁକିନା ଟିକେ କଷିଲା ଟାଇପ୍ର ହେଲେ, କାହିଁକିନା ଓଉଟା ଟିକେ କଷାଳିଆ ଲାଗେ ଆଉ ସୋରିଷ ଟିକେ ପିତା ଲାଗେ, କାହିଁକିନା ଯେହେତୁ ଆମେ କଳା ସୋରିଷ, ସେଥିପାଇଁ କ'ଣ ନା, କମ୍ କଷିବି ତାକୁ ଟିକେ ଇଏ କରିକି। ଆଉ ଏବେ କ'ଣ ନା, ମୁଁ ଅଳ୍ପ ଟିକେ ପାଣି ଦେଇକି ଫୁଟେଇଲା ଭଳିଆ କରିସାରିଲିଣି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ନେଇଛି। ଯେହେତୁ ମୁଁ ସିଝିଲା ବେଳେ ମାନେ ବହୁତ କ୍ୱାଣ୍ଟିଟିରେ ଟିକେ ଲୁଣ ପଡ଼ିଯାଇଥିଲା, ସେଥିପାଇଁ ଲୁଣ ପକାଇନି। ସବୁ ଓଡ଼ିଆ ଘରରେ କ'ଣ ନା, କାର୍ତ୍ତିକ ମାସରେ ଓଉ ଖଟାଟା, ସେଥିଲାଗି। ଏବେ ଏଥିରେ କ'ଣ ନା, ମୁଁ ଅଳ୍ପ ଟିକେ ପାଣି ଦେବି, କାରଣ ମସଲାଟା ଟିକେ ସିଝିବାକୁ ପଡ଼ିବ। ଆକୁ କ'ଣ ନା, ମୁଁ ଏବେ 5 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବି, କାରଣ ଏହାର ମସଲା ଗ୍ୟାସ୍ଟା ବି କମିଯିବ। ଯେହେତୁ ଓଉଟା ଆମର କଷାଳିଆ ଲାଗେ, ଇଆଡ଼ୁ ମସଲା ଦୁଇଟାଯାକ ଆମର ମାନେ ଠିକ୍ କ୍ୱାଣ୍ଟିଟି ରହିଲେ ଆମକୁ ଭଲ ଲାଗିବ। ତାପରେ କ'ଣ ନା, ମୁଁ ଏଥିରେ ଅଳ୍ପ ଟିକେ ହାଲକା ପାଣି ଦେଇ ଦେଇଛି। ଆଉ ଏଥିରେ କ'ଣ ନା, ଏବେ ମୁଁ ଓଉ ତକ ଆଡ଼୍ କରିଦେବି। କାହିଁ ଏବେ କ'ଣ ନା, ମସଲାଟା ପୁରା ହେଇ ଆସିଲାଣି। ଆଉ ଏଥିରେ କ'ଣ ନା, ଆମେ ଚାହିଁଲେ ଗୁଡ଼ ଦେଇପାରିବା, ନହେଲେ ଚିନି ଦେଇପାରିବା। ଯେହେତୁ ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନାହିଁ, ସେଥିଲାଗି କ'ଣ ନା, ମୁଁ ଏଥିରେ ଚିନି ଆଡ଼୍ ହିଁ କରିଦେଉଛି। ଆଉ ଲାଗୁଛି ଯେ ଆପଣଙ୍କୁ ରେସିପିଟା ବହୁତ ସିମ୍ପଲ୍ ଆଉ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ନିହାତି ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ନାଇଁ ଆପଣଙ୍କୁ ଭଲ ଲାଗିଛି କି ନାହିଁ। ଦେନ୍ କ'ଣ ନା, ମୁଁ ଏଥିରେ ଯେଉଁ ଓଉ ସିଝେଇକି ରଖିଥିଲି, ସେଇ ଓଉଟାକୁ ଏବେ ଆଡ଼୍ କରିଦେବି। ଆଉ ଓଉଟା କ'ଣ ନା, ମୁଁ ଯେହେତୁ ଏଥିରେ ହଳଦୀ ଆଉ ଲୁଣ ଟିକେ କ୍ୱାଣ୍ଟିଟି ଅଧିକ ଥିଲା, ସେଥିଲାଗି ମୁଁ ଏଥିରେ କମ୍ କ୍ୱାଣ୍ଟିଟିର ପକାଇ ଦେଇଥିଲି ହଳଦୀ ଲୁଣ। ଏବେ କ'ଣ ନା, ଏଥିରେ ମୁଁ ପାଣି ବି ଅଳ୍ପ ଟିକେ ଦେବି, ବେଶୀ ଦେବେନି, କାହିଁକିନା ଯେହେତୁ ଓଉଟା ବି ମୋର ଭଲରେ ସିଝି ଯାଇଥିଲା, ସେଥିଲାଗି କ'ଣ ନା, ମୁଁ ଟିକେ କମ୍ ପାଣି ଦେବି।